ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ଆମ ଓଡ଼ିଶାର ଜଣେ ମହିୟସୀ ମହିଳା, ପ୍ରଥମ ରାଜନୈତିକା, ତାଙ୍କର ପବିତ୍ର ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କୁ କୋଟି ପ୍ରଣିପାତ ଜଣାଇ ତାଙ୍କ ଉପଲକ୍ଷେ ମୋର ଏକ କବିତା ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। କବିତାର ଶୀର୍ଷକ ରକତରେ ରମାଦେବୀ। ରମାଦେବୀ, ତୁମେ ରମାଙ୍କର ପରି ସବୁ ହୃଦେ କରି ଘର, ରହିଛ ରହିବ ବାହାରି ଯିବନି, ହୋଇଣ କେବେ ବି ପର। ରାଇ ପ୍ରିୟ କାହ୍ନା ଶ୍ରୀ ମନ୍ଦିରଟା ପାଳୁଅଛି ପରା ପାରା, ରାତି ଆଉ ଦିନ ତୁମ ରୀତିନୀତି ସେପରି ପାଳେ ଏ ଧରା। ରିପୁ ତୁମର ତ ଥିଲା ଆଳସ୍ୟତା, ଚଞ୍ଚଳ କରମ କରି, ରିପୁକୁ କେବେ ବି ପାଶେ ନ ପୁରାଇ ଚଞ୍ଚଳତା ଥିଲ ଧରି। ରୂପକୁ ନିଜର ଧ୍ୟାନ ଦେଇନାହଁ କରମତ କରୁ କରୁ, ରୂପ ସାହିତ୍ୟକୁ ଦେଇ କର ତୁମେ ତୁମ ରଚନାକୁ ଚାରୁ। ରେ ଉତ୍କଳୀୟ ରମାଦେବୀ ଜୟ କୁହ ଆଜି ଉଚ୍ଚ ସ୍ୱରେ, ରେ ଉତ୍କଳୀୟ ରମାଦେବୀ ଜୟ କୁହ ଆଜି ଉଚ୍ଚ ସ୍ୱରେ। ରେଳଗାଡ଼ି ସମ ବେଗେ ଆସ ଯିବା ରମାଦେବୀ ଆଦର୍ଶରେ, ରେଳଗାଡ଼ି ସମ ବେଗେ ଆସ ଯିବା ରମାଦେବୀ ଆଦର୍ଶରେ। ରହିଲି, ନମସ୍କାର। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ରମାଦେବୀ, ଜୟ ଉତ୍କଳ। ନମସ୍କାର।